ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ବିଏଡ୍, ବିଏଚ୍ଇଡି ଆଉ ଏମ୍ଏଡ୍ ପରୀକ୍ଷାର ଏଡମିଟ୍ କାର୍ଡ଼ ଆପଣଙ୍କ ପାଇଁ ରିଲିଜ୍ କରିଦିଆହେଇଛି। ତ ତା ପୂର୍ବରୁ କହିବା ପାଇଁ ଚାହିଁବି, ଆଜି ଚଏସ୍ ଲକିଂର ଲାଷ୍ଟ ଡେଟ୍ ଅଟେ। ଯଦି ଆପଣ ଆଜି ଚଏସ୍ ଲକିଂ ନ କରିବେ ନା, ଦେନ୍ ଏଡମିସନ୍ ଆପଣଙ୍କର ହେଇପାରିବ ନାହିଁ। ବିଏଚ୍ଇଡି ପିଲାଙ୍କର ଚଏସ୍ ଲକିଂ ଦରକାର ନାହିଁ, ବଟ୍ ବିଏଡ୍ ଆଉ ଏମ୍ଏଡ୍ ପିଲାଙ୍କର ଚଏସ୍ ଲକିଂ ନିହାତି ଦରକାର। ଆପଣମାନେ କରିନାହାନ୍ତି, କାଇଣ୍ଡଲି କରିଦିଅନ୍ତୁ, ଠିକ୍ ଅଛି? ତ ସବୁ ସାଙ୍ଗମାନଙ୍କୁ ବି ସେୟାର କରିକି ଜଣାଇଦେବେ। ଆଉ ଗତକାଲି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନାଇ ଦେଇଥିଲି, କେମିତି ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ ତାକୁ ମଧ୍ୟ ଆପଣ ଦେଖିଦେବେ। ଏବଂ 2025 ପାଇଁ ଆମର କ୍ଲାସ୍ 9 ଅଗଷ୍ଟ ପରେ ଆମେ ଆରମ୍ଭ କରିବା 2025 ପାଇଁ କ୍ଲାସ୍। ଦେଖନ୍ତୁ, ଏଡମିଟ୍ କାର୍ଡ଼ ଆପଣ କେମିତି ଡାଉନଲୋଡ଼୍ କରିବେ। ପ୍ରଥମେ SSB ର ଅଫିସିଆଲ ୱେବସାଇଟକୁ ଯିବେ, SSBOdisha.ac.in। ଯେମିତି ଆପଣ ଅଫିସିଆଲ ୱେବସାଇଟକୁ ଯିବେ, ଏଇଠି ଦେଖନ୍ତୁ ଆପଣଙ୍କୁ ଶୋ କରିବ, ଏଇଟା ପ୍ରଥମଟା ହେଉଛି ବିଏଡ୍ ଆଉ ବିଏଚ୍ଇଡ଼ିର। ୟା ଉପରେ କ୍ଲିକ୍ କଲେ ଏଇଟା ଆସିଲା, ଏବଂ ଏଇଟା ହେଉଛି ଆପଣଙ୍କର ଏମ୍ଏଡ଼୍ର, ୟା ଉପରେ କ୍ଲିକ୍ କଲେ ଆସିଲା। ଏବେ ଆପଣଙ୍କୁ ରୋଲ୍ ନମ୍ବର ପଚାରୁଛି ଆଉ ଡେଟ୍ ଅଫ୍ ବାର୍ଥ। ଡେଟ୍ ଅଫ୍ ବାର୍ଥ ତ ଆପଣ ଜାଣିଛନ୍ତି, ରୋଲ୍ ନମ୍ବର କେଉଁଠୁ ପାଇବେ ହେଲା। ଦେଖନ୍ତୁ, ଆପଣ ସିମ୍ପଲି ୱେବସାଇଟକୁ ଆପଣଙ୍କର ଯିବେ, ଦେଖନ୍ତୁ କହୁଛି t.samsodisha.gov.in। ଗଲାପରେ ଆପଣମାନେ ଲଗ୍ଇନ୍ କରିବେ, ଲଗ୍ଇନ୍ କରିବେ ହେଲା। ଲଗ୍ଇନ୍ କଲାପରେ ଆପଣ ବାଁ ପଟେ ଆପଣଙ୍କର ଦେଖିବେ ଗୋଟେ ଆପଣଙ୍କର ଶୋ କରିବ, କ'ଣ କିରେ କହିଲେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ହଲ୍ ଟିକେଟ୍। ଏଇ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବେ। ଯେମିତି ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କ ରୋଲ୍ ନମ୍ବର ଶୋ କରିବ। ହଲ୍ ଟିକେଟ୍ ଉପରେ କ୍ଲିକ୍ କଲେ ରୋଲ୍ ନମ୍ବର ଶୋ କରିବ, ସେ ରୋଲ୍ ନମ୍ବରଟାକୁ ଲେଖିକି ରଖିବେ, ସେ ରୋଲ୍ ନମ୍ବରଟାକୁ ଲେଖିକି ରଖିବେ, ପରବର୍ତ୍ତୀ ସମୟରେ କାମରେ ଦେବ ହେଲା। ହଲ୍ ଟିକେଟ୍ରେ କ୍ଲିକ୍ କଲେ ରୋଲ୍ ନମ୍ବର ଶୋ କରିବ, ଦେନ୍ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ନିଜର ଏଡମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଦେବେ, ଠିକ୍ ଅଛି? ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି, ତରବର ହେବେନି। ଗେଟ୍ କ୍ଲୋଜିଂ ଟାଇମ୍ ଲେଖା ହେଇଛି 10ଟାରୁ ପରୀକ୍ଷା ଆପଣଙ୍କର 12ଟା ପର୍ଯ୍ୟନ୍ତ। ତ ଆପଣ 9:30 ପରେ ଗଲେ ଆଉ ଆପଣଙ୍କୁ ଏଲାଉ ନୁହେଁ। ତ 9:30 ସୁଦ୍ଧା ଯେମିତି ଆପଣ ପହଞ୍ଚିବେ ଆଉ ହେଇଗଲା ଆଉ, ଠିକ୍ ଅଛି? ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ।